ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର। ଚାରିଟା ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ପତଳା କରି କାଟି ନେଇଛି, କଞ୍ଚା ଲଙ୍କାକୁ ବି କାଟି ନେଇଛି। ଏବେ ନେଇଯିବା ଗୋଟେ ବଡ଼ ବାଉଲ୍, ସେଥିରେ ଦେଇଦେବା ବେସନ। ବଡ଼ ଚାମଚ 3 ଚାମଚ ଦେଖନ୍ତୁ ବେସନ ମୁଁ ନେଇଛି। ଏବେ ଦେଇଦେବା ସେଥିରେ ପିଆଜ କଟା। ପିଆଜର କ୍ୱାଣ୍ଟିଟି ଅଧିକା ଅଛି, ଯେହେତୁ ଆଜି ଆମେ ବନେଇବା ପିଆଜି। ଏବେ ଦେଇଦେବା ସେଥିରେ କଞ୍ଚା ଲଙ୍କା। ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଦେବେ। ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଏବେ ଦେଇଦେବା ଚାଉଳ ଗୁଣ୍ଡ 2 ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଫାଷ୍ଟ ଆମେ ଏଇସବୁକୁ ଭଲ ଭାବେ ମିଶାଇ ନେବା, ଏମିତି ଶୁଖିଲାରେ ମିଶାଇ ନେବା। ତାପରେ ହାତରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏକା ସାଙ୍ଗେ ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏବେ ଦେଇଦେବା ସେଥିରେ 1 ଚାମଚ ଜୁଆଣି, 1 ଚାମଚ ଚାଟ୍ ମସଲା। ଜୁଆଣି ଆମ ଦେହ ପାଇଁ କେତେ ଭଲ, ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚିନ୍ତ ଜୁଆଣି ଦେବେ। ବେଟର ରେଡ଼ି ହେଇଗଲା। ଏପଟେ ତେଲ ଗରମ ହେଇଯାଇଛି। ଏବେ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଏମିତି ଚେପ୍ଟା ଚେପ୍ଟା କରି ଛାଣିବେ, କାହିଁକିନା ଆମେ ଆଜି ପିଆଜି ବନେଇବା ତ ଆମକୁ ସୁବିଧା ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ହାଲକା କଲର୍ ଚେଞ୍ଜ ହେଇଗଲେ ଆର ସାଇଡ଼୍କୁ ଓଲଟି ଦେବା। ବେଶୀ କଲର୍ ଚେଞ୍ଜ କରିବେନି। ଆଉ ଥରେ ତାକୁ ଆମେ ଛାଣିବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଓଲଟେଇବେ, ନହେଲେ ତେଲ ଛିଟକେ। ରେଡ଼ି ହେଇଗଲା ଆମ ପକୁଡ଼ି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ତ ସବୁଆଡ଼େ ବର୍ଷା ଚାଲିଛି, ତ ବାହାରୁ ନ ଖାଇ ଘରେ ବନାନ୍ତୁ ଆଉ ବର୍ଷା ସହିତ ପିଆଜି କି ପକୁଡ଼ିର ମଜା ନିଅନ୍ତୁ। ସେଇ ପ୍ରୋସେସ୍ରେ ସବୁ ପକୁଡ଼ି ଗୁଡ଼ିକ ବନେଇ ନେବା। ଏବେ ସବୁକୁ ବାହାର କରିନେବା। ଏବେ କ'ଣ କରିବା? ସବୁ ପକୁଡ଼ି ଗୁଡ଼ିକୁ ନେଇକି ଏମିତି ଗୋଟେ ଗ୍ଲାସ୍ ଦ୍ୱାରା ତାକୁ ଚାପିଦେବା। ଆଉ ଟିକେ ଚେପ୍ଟା ହେଇଯିବ ତ ଆମର ହେଇଯିବ ପିଆଜି। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଖାଇପାରିବେ, କିନ୍ତୁ ଯେହେତୁ ଆମେ ପିଆଜି ବନେଇବା, ତାକୁ ଆଉ ଥରେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବେ। କଲର୍ ଦେଖି ଜାଣିପାରୁଥିବେ କେତେ ଟେଷ୍ଟି ଆଉ କେତେ କଡ଼ା କରିକି ଆମ ପିଆଜି ଛଣା ହେଇଛି ଆଉ କେତେ କୁରକୁରେ ହେଇଥିବ। ଏବେ ସବୁ ପିଆଜି ଗୁଡ଼ିକୁ ବାହାର କରିନେବା। ମୁଁ ଶୁଖିଲା ଲଙ୍କା ତିନି ଚାରିଟା ଛାଣି ଦେଇଥିଲି, ବହୁତ ଟେଷ୍ଟ ଲାଗେ ପିଆଜି ସହିତ। ଆଉ ବର୍ଷା ଯେହେତୁ ହେଉଥିଲା, ଏ ବର୍ଷା ପାଗକୁ ଥଣ୍ଡା ଜଲ୍ଦି ନ ହୁଏ, ସେଇଥିପାଇଁ ମୁଁ ଗୋଟେ ମସଲା ବାଲା ଚା ବନେଇଥିଲି। ମୁଁ ରେସିପି ଦେଖାଇ ଦେଉଛି। ଦେଖନ୍ତୁ, ଗୋଲମରିଚ, ଡାଲଚିନି, ଇଲାଇଚି, ଲବଙ୍ଗ, ତେଜପତ୍ର, ଅଳ୍ପ ଟିକେ ଲୁଣ, ଏଇସବୁକୁ ଛେଚି ନେବା। ପାଣି ଗରମ ହେଇଯାଇଥିଲା, ଦେଇଦେବା ସବୁ ମସଲାକୁ। ତେଜପତ୍ର ବି ଦେଇଦେବା। ଅଦାକୁ ଟିକେ ଛେଚି ନେବା, ଅଦାକୁ ଦେଇଦେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ସବୁ ମସଲାର ଫ୍ଲେଭର୍ ପାଣିରେ ରହିଯିବ। ଏବେ ଦେଇଦେବା ସେଥିରେ ଗୁଡ଼। ଆପଣ ଚାହିଁଲେ ଚିନି ବି ବ୍ୟବହାର କରିପାରିବେ। ମୁଁ ପାଣି ଗୁଡ଼ ଦେଇଛି। ଅଳ୍ପ ଟିକେ ଚା ପତି ଦେଇକି 1 ମିନିଟ୍ ପାଇଁ ଫୁଟେଇବା, ବେଶୀ ଫୁଟେଇବେନି। ଦେଖନ୍ତୁ, ମୁଁ କେତେ ଅଳ୍ପ ଚା ପତି ନେଇଛି। ରେଡ଼ି ହେଇଗଲା ଆମର ମସଲାବାଲା ଚା। ଏବେ ପକୁଡ଼ି ସହିତ ସର୍ଭ କରିଦେବା। ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।